ଆମର ଗାଁ ଗୀତରେ ଡ୍ୟାନ୍ସ କରି କରି ବିକାଶ କିଙ୍ଗ ଘରେ ଘରେ ପରିଚିତ ହେଇଗଲେ। ଆର୍ ସ୍ୱାତି ପଟେଲ କେ ତ ଆପଣମାନେ ଜାଣିଛନ୍, ସେ କମେଡ଼ି ହଉ କି ଡ୍ୟାନ୍ସ ହଉ ସବୁ ଜିନିଷରେ ତାଙ୍କର ଏଫର୍ଟ ବହୁତ ବଢ଼ିଆ ଥିସି। ଏ ଦୁହିଙ୍କର ଯୋଡ଼ିରେ ଆସୁଛେ ଗୋଟେ ସୁନ୍ଦର ସମ୍ବଲପୁରୀ ସଙ୍ଗ, ଆସୁନ ଜାନ୍ମା ତାର ବାପ ଦେ। ଭିଡ଼ିଓଟାକେ ଲାଷ୍ଟ କରି ଦେଖୁନ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରି କରି ପାଖେ ଥିବା ବେଲ ଆଇକନ୍କେ ଦବେ ଦଉନ୍। ଜୁହାର, ମୁଁ ଏଜେ ଡଲି ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ରିଭ୍ୟୁନେ। ପିଆର୍କେ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଜଲ୍ଦି ଆସବାର୍କେ ଯାଉଛେ ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତ ଆଖିର୍ କଜଲ। ଇ ଗୀତେ ବହୁତ ସୁନ୍ଦର କରି ଗାଇଛନ୍ ପ୍ରକାଶ ଦୁରିଆ ଦାଦା, ଆଉ ତାଙ୍କେ ସାଥ ଦେଇଛନ୍ ଅନାମିକା ଆଚାର୍ଯ୍ୟ। ଲେଖିଛନ୍ ଆଉ କମ୍ପୋଜ୍ କରିଛନ୍ ପ୍ରକାଶ ଦୁରିଆ ଦାଦା, ସଙ୍ଗୀତରେ ସହିଛନ୍ କମଲେଶ ଚକ୍ରବର୍ତ୍ତୀ ଦାଦା। ଷ୍ଟାରକାଷ୍ଟରେ ଆପଣମାନେ ବିକାଶ କିଙ୍ଗ ଆଉ ସ୍ୱାତି ପଟେଲକେ ଦେଖବାର୍କେ ପାଇବେ। ପ୍ରକାଶ ଦୁରିଆ ଦାଦା ରାନୀଗୁରି ଗୀତ ଲେଖିକରି ଓଡ଼ିଶାରେ ଚହଲ କରିଦେଇଥିଲେ। ସଙ୍ଗର ପ୍ରମୋସନ୍ରେ ଆପଣମାନେ ବହୁତ ବଡ଼ ବଡ଼ ସେଲିବ୍ରିଟିକେ ଦେଖିପାରିବେ, ଯେନ୍ତାକି ମଣ୍ଟୁ ଛୁରିଆ, ବିକାଶ କିଙ୍ଗ, ସ୍ୱାତି ପଟେଲ, ଅନାମିକା ଆଚାର୍ଯ୍ୟ। ଏମାନଙ୍କର ସମସ୍ତଙ୍କର ଗୋଟେ ପ୍ରମୋ ଭିଡ଼ିଓ ଆସିଯାଇଛେ, ଭିଡ଼ିଓଟା ଆମ ଡେସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଯାଇକରି ଦେଖିପାରିବେ। ଆଉ ପିଆର୍କେ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ଏତ୍କି, ଫେର୍ଘା ଭେଟମା ନୂଆ ଭିଡ଼ିଓ ନେ। ଜୁହାର, ଜେ ମା ସମ୍ଲି।